हेलो फ्रेंड्स, ओडिया कर्नर यूट्यूब चैनल रे आपण मानको बहुत बहुत स्वागत। कोरोनार तृतीय लहर को नै बढ़िला चिंता, मुकाबला नै आज अपराह्न रे गुरुत्वपूर्ण बैठक करिवे प्रधानमंत्री। कोरोनार तृतीय लहर को नै बढ़िला चिंता, प्रधानमंत्री नरेन्द्र मोदी डाकिले गुरुत्वपूर्ण बैठक। आज अपराह्न 3:30 रे कोरोना स्थिति नै जरूरी बैठक करिवे प्रधानमंत्री मोदी। बैठक रे वर्तमान रो कोरोना स्थिति नै मध्य चर्चा करा जिवो। एहा सह महामारी रु बर्तिबा पई वर्तमान पर्यंत निया जायतिबा पदक्षेप उपरे समीक्षा करा जिवो। सूचना अनुसार बैठक में स्वास्थ्य मंत्री, कैबिनेट सचिव और नीति आयोग मुख्य सामिल हेबे। कोरोनार तृतीय लहर मुकुलबा पई नुआ पदक्षेप नै बैठक में आलोचना करा जिवो। परवर्ती हेला क्रीडा विभाग सम्मुखरे धारणा देबे पारा आथलेट। पारा आथलेटों दुख दूर करने को मुख्यमंत्री को अनुरोध। राजस्थान, हरियाणा, महाराष्ट्र और बिहार भली राज्य में पारा आथलेट मान को सरकारी नियुक्ति जोगाई दिया जाउ। ओडिशा संप्रति क्रीडा विकास पई बहु दृष्टांतमूलक और प्रशंसनीय पदक्षेप नेउछि। मुख्यमंत्री नवीन पटनायक बाहर राज्यर खेलाड़ी को लक्ष लक्ष टंकार आर्थिक पुरस्कार देउछन्ती। विभिन्न खेल को आवश्यक प्रोत्साहन जोगाई देउछन्ती। आम पई मध्य मुख्यमंत्री सहृदयता देखान्तु। आमे जानिछु आम प्रिय मुख्यमंत्री खेल प्रति अति प्रगाढ़ भल पाइबा अछि। अन्य राज्य गुड़िक भली आम पई भी कर्म नियुक्ति व्यवस्था सृष्टि करा जाउ। दीर्घ वर्ष हेब घोर आर्थिक अनटन एवं तीव्र बेकारी समस्यार सम्मुखीन होई आसुथिबा पारा खेलाड़ी को तांको न्याय्य सम्मान और चाकरी क्षेत्र में सम्मानता अधिकार देबाकु क्रीडा विभाग को तुरंत निर्देश देबाकु आमे एही मंचरु मुख्यमंत्री को आकुल निवेदन करुछु। परवर्ती हेला इन्फोसिस उपरे अर्थमंत्री असंतुष्ट। आयकर विभाग नुआ पोर्टाल www.incometax.gov.in रो त्रुटि अढ़े मास भली लंबा समय रे मध्य समाधान हो पार नथिबारु अर्थमंत्री निर्मला सीतारमण गभीर असंतोष जाहिर करिछंती। आज इन्फोसिस रो सीईओ सलील पारेखों को डकाई से ए विषय आलोचना करिछंती। सेप्टेम्बर 15 सुधा त्रुटि सुधारिबाकु इन्फोसिस को अर्थमंत्री समय देइछंती। कंपनी रो सीईओ अर्थमंत्री को अवगत करिछंती जे 750 रो अधिक लोक एहि प्रकल्प उपरे कार्य करुछंती। कंपनी रो सीओओ प्रवीण राव व्यक्तिगत भाव प्रकल्प अग्रगति तदारख कर। परवर्ती हेला गत 24 घंटा भितर राज्य में 625 कोरोना संक्रमित चिन्हट। खोर्धा जिलार सर्वाधिक 214। गत 24 घंटा मध्य राज्य में 625 जन कोरोना पॉजिटिव चिन्हट होती। 366 जन संगरोध केन्द्र चिन्हट होता बेले स्थानीय संक्रमण 269 जन पॉजिटिव चिन्हट होती। 18 वर्षर कम वयस्क 80 जन शिशु ओ किशोर कोरोना पॉजिटिव अछन्ति। गतकाली खोर्धा जिलार सर्वाधिक 214 जन आक्रांत थिबा राज्य सूचना और लोक संपर्क विभाग पक्षर तथ्य प्रदान करा जायछि। गत 24 घंटा मध्ये अनुगुल 18, बालेश्वर 50, बरगढ़ 6, भद्रक 8, कटक 56, देवगढ़ 9, ढेंकानाल 6, गजपति 2, गंजाम 6, जगतसिंहपुर 38, जाजपुर 34, झारसुगुड़ा 3, कंधमाल 2, केन्द्रापड़ा 9, केउझर 18, खोर्धा 214, मालकानगिरी 1, मयूरभंज 7, नयागढ़ 10, पुरी 29, रायगढ़ 12, संबलपुर 18, सुंदरगढ़ 6 और स्टेटपुल 48 जन कोरोना पॉजिटिव चिन्हट होती। वर्तमान पर्यंत राज्य में 10,02,323 जन पॉजिटिव चिन्हट होती। से हीपरी 9,86,334 जन सुस्थ होती। एवं भी 8,443 जन सक्रिय संक्रमित अछन्ति। परवर्ती हेला भल वर्षा नहले स्थिति सांघातिक। नियंटिया वर्षा जोगु हीराकुद प्रभावित। चलित वर्ष नियंटिया वर्षा रे हीराकुद जलभंडार प्रभावित होई। जुलाई और अगस्त मास रे हीराकुद जलभंडार को हाराहारी जल प्रवेश मात्रा ठारु बहुत कम परिमाण रो जल प्रवेश करिछि। हीराकुद थारे महानदी सज्जा समुद्र पतनरु 500 फुट उच्चतारे रहिछि। हीराकुद जलभंडार सर्वोच्च जल धारण क्षमता 630 फुट होइतिबारु एथिरे सर्वाधिक 130 फुट उच्चता पर्यंत पानी रहि पारिबो। चलित वर्ष आशानुरूप भल वर्षा न होबारु सारा राज्य रे मरुड़ी परिस्थिति सृष्टि हेबा आशंका देखा देलाणी। परवर्ती हेला चाषी को नहीं राजनीति। मरुड़ी के नहीं राज्य में एक भयंकर परिस्थिति सृष्टि होबार आशंका देखा देछि। एही समय चाषी को नहीं राज्य राजनीति भी सरगरम हो उठी। शासक बीजेडी और विरोधी बीजेपी चाष प्रसंग उठे सेमानंक सह अछन्ति बोली वार्ता देबाकु उद्यम आरंभ करिछन्ति। मरुड़ी पई राज्य सरकार विशेषज्ञ मानंकु नहीं टास्क फोर्स गठन करिबा सह मुकाबला निमन्ते ब्लू प्रिंट प्रस्तुत करिबाकु बीजेपी दाबी करिछि।
ଏହାସହ ମରୁଡ଼ି ସ୍ଥିତି ଆକଳନ ପାଇଁ ବିଜେପି 4 କମିଟି ଗଠନ କରିଛି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଥା ଉଠାଇ ବିଜେଡି ଚାଷୀଙ୍କ ଦୁର୍ଦ୍ଦଶା ବଖାଣିବା ସହ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ପାଣିପାଗ ସଂସ୍ଥାର ବାରମ୍ବାର ପୂର୍ବାନୁମାନ କରୁଥିବା ସତ୍ତ୍ୱେ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ମରୁଡ଼ି ମୁକାବିଲା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହ ଯୁଦ୍ଧକାଳୀନ ଭିତ୍ତିରେ ମରୁଡ଼ି ଆସନ୍ନ ଜିଲ୍ଲାଗୁଡ଼ିକରେ ନିକଟସ୍ଥ ଜଳ ଉତ୍ସଗୁଡ଼ିକୁ ପାଣି ଯୋଗାଇବା ସହ ଅଞ୍ଚଳକୁ ବିଭାଗୀୟ ସଚିବମାନଙ୍କୁ ପଠାଇବାକୁ ସେ ଦାବି କରିଛନ୍ତି। ପରବର୍ତ୍ତୀଟି ହେଲା ଶ୍ରମିକଙ୍କୁ ମହଙ୍ଗା ପଡୁଛି ଆଧାର କାର୍ଡ ସହ ପାସ୍ବୁକ୍ ଲିଙ୍କ। କୋଭିଡ୍ ସହାୟତାରୁ ବଞ୍ଚିତ 11 ଲକ୍ଷ ଶ୍ରମିକ ବ୍ୟାଙ୍କ ପାସ୍ବୁକ୍ ସହ ବାଧ୍ୟତାମୂଳକ ଆଧାର କାର୍ଡ ଲିଙ୍କ ଲକ୍ଷାଧିକ ଶ୍ରମିକଙ୍କ ପାଇଁ ମହଙ୍ଗା ପଡୁଛି। ସରକାରଙ୍କ ଏହି ନିୟମ ସମ୍ପର୍କରେ ଅବଗତ ନଥିବାରୁ ଲକ୍ଷାଧିକ ଶ୍ରମିକ ଏବେ ସରକାରୀ କୋଭିଡ୍ ସହାୟତାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ସେହିପରି କିଛି ଶ୍ରମିକଙ୍କ ଆଧାର କାର୍ଡ ଓ ବ୍ୟାଙ୍କ ଆକାଉଣ୍ଟରେ ଥିବା ନାମର ବନାନରେ ତାଳମେଳ ରହୁନଥିବାରୁ ସେମାନେ ଚାହିଁଲେ ବି ସେମାନଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ ହୋଇପାରୁନାହିଁ। ଶ୍ରମ ବିଭାଗର ସୂଚନା ଅନୁଯାୟୀ ଏହି ସମସ୍ୟା ଯୋଗୁଁ ପ୍ରାୟ 11,81,907 ଶ୍ରମିକ କୋଭିଡ୍ ସହାୟତାରୁ ବଞ୍ଚିତ ହୋଇଛନ୍ତି। ପରବର୍ତ୍ତୀଟି ହେଲା ସର୍ବସାଧାରଣଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର। ପ୍ରଥମ ଦିନରେ ଦର୍ଶନ କଲେ 10,000 ଶ୍ରଦ୍ଧାଳୁ। କରୋନା କଟକଣା ହଟିବା ପରେ ସୋମବାର ସର୍ବସାଧାରଣଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର। ପ୍ରାୟ 4 ପରେ ଶ୍ରୀମନ୍ଦିରରେ ସୋମବାରଠାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ସୋମବାର ପ୍ରାୟ 10,000 ଭକ୍ତ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏତେ ଦିନ ପରେ ମହାପ୍ରଭୁଙ୍କ ଦର୍ଶନ କରି ଶ୍ରଦ୍ଧାଳୁମାନେ ବେଶ୍ ବିହ୍ୱଳିତ ହୋଇଛନ୍ତି। ତେବେ 96 ଘଣ୍ଟାର କୋଭିଡ୍ ନେଗେଟିଭ୍ ରିପୋର୍ଟ ଅବା ଡବଲ ଡୋଜ୍ ଟିକା ପ୍ରମାଣପତ୍ର ସାଙ୍ଗରେ ଆଣିନଥିବାରୁ କିଛି ଶ୍ରଦ୍ଧାଳୁ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ସେପଟେ ଶୃଙ୍ଖଳା ରକ୍ଷା ପାଇଁ ଶ୍ରୀମନ୍ଦିର ଭିତରେ ଓ ବାହାରେ 10 ପ୍ଲାଟୁନ୍ ଫୋର୍ସ ସହ ବରିଷ୍ଠ ପୁଲିସ ଅଧିକାରୀଙ୍କୁ ମୁତୟନ କରାଯାଇଥିଲା। ପ୍ରତିହାରୀ ସେବକମାନେ ଶ୍ରୀମନ୍ଦିର ଭିତରେ ଦର୍ଶନ ବ୍ୟବସ୍ଥାରେ ଶୃଙ୍ଖଳା ରକ୍ଷା କରିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧିକ୍ଷକ ଡକ୍ଟର କେ ବିଶାଳ ସିଂ ଉପସ୍ଥିତ ରହି ଦର୍ଶନ ବ୍ୟବସ୍ଥାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଥିଲେ। ଆସନ୍ତା 25 ଓ 27 ତାରିଖରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଆଂଶିକ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା ଏସ୍ସିଏଫ୍ ମୃତ୍ୟୁ ମାମଲା, ପାରଳା ଛାଡ଼ିଲା କ୍ରାଇମବ୍ରାଞ୍ଚ। ବହୁ ଚର୍ଚ୍ଚିତ ଯୁବ ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ଜଳିଯାଇ ମୃତ୍ୟୁ ଘଟଣାର ରହସ୍ୟ ଉପରୁ ପରଦା ହଟୁନାହିଁ। କ୍ରାଇମବ୍ରାଞ୍ଚ ପ୍ରଥମ ପର୍ଯ୍ୟାୟ ତଦନ୍ତ ସାରି ପାରଳାଖେମୁଣ୍ଡି ଛାଡ଼ିଛି। ପ୍ରାୟ 8 ଦିନ ପାରଳାଖେମୁଣ୍ଡିରେ ରହି ତଦନ୍ତ କରିଥିବା କ୍ରାଇମବ୍ରାଞ୍ଚ ଟିମ୍ ଏହି ସମୟରେ ପାଇଥିବା ତଥ୍ୟକୁ ତର୍ଜମା କରୁଥିବା ସୂଚନା ମିଳିଛି। ଗତ 14 ଦିନ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର 4 ଟିମ୍ ଆସି 22 ପର୍ଯ୍ୟନ୍ତ ପାରଳାଖେମୁଣ୍ଡିରେ ରହି ଛାନ୍ଭିନ୍ କରିଥିଲେ। ଘଟଣା ଘଟିଥିବା ସୌମ୍ୟରଞ୍ଜନଙ୍କ ସରକାରୀ ବାସଭବନକୁ ଫରେନ୍ସିକ୍ର 9 ଟିମ୍ ସହ ଯାଇ ତଦନ୍ତ କରିଥିଲେ। ପୂର୍ବରୁ ପୁଲିସ ତଦନ୍ତରୁ ମିଳିଥିବା ତଥ୍ୟର ପୁନଃ ତର୍ଜମା କରିଥିଲା କ୍ରାଇମବ୍ରାଞ୍ଚ। ପରବର୍ତ୍ତୀଟି ହେଲା ଗତ 24 ମଧ୍ୟରେ ରାଜ୍ୟରେ 67 ସଂକ୍ରମିତଙ୍କର ପ୍ରାଣହାନି, କରୋନା ଜନିତ ମୃତ୍ୟୁ ସଂଖ୍ୟା 7,493 ବୃଦ୍ଧି। ଗତ 24 ମଧ୍ୟରେ ରାଜ୍ୟରେ 67 କରୋନା ସଂକ୍ରମିତଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 7,493 ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ସେହିପରି କରୋନାରେ ପ୍ରାଣ ହରାଇଥିବା ଆଉ 67 ଲୋକଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି ସରକାର। ପ୍ରାପ୍ତ ସୂଚନା ଅନୁଯାୟୀ ଏହି 67 ମୃତକଙ୍କ ମଧ୍ୟରେ କଟକ ଜିଲ୍ଲାରୁ ସର୍ବାଧିକ 20 ଥିବାବେଳେ ଜଗତସିଂହପୁର ଜିଲ୍ଲାରୁ 14 ଅଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ କେହି ପ୍ରାଣ ହରାଇ ନାହାନ୍ତି। ଏଣେ ଯାଜପୁର ଜିଲ୍ଲାରୁ 6 ଓ ଢେଙ୍କାନାଳରୁ 8 ଆକ୍ରାନ୍ତ ଅଛନ୍ତି। ବାଲେଶ୍ୱର ଜିଲ୍ଲାରୁ 5, ଅନୁଗୁଳ ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ 3 ଲେଖାଏଁ କରୋନା ଆକ୍ରାନ୍ତଙ୍କ ପ୍ରାଣହାନି ଘଟିଛି। ଅପରପକ୍ଷରେ ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରୁ 2 ଲେଖାଏଁ, ପୁରୀ, ରାୟଗଡ଼ା, ନବରଙ୍ଗପୁର ଓ କେନ୍ଦୁଝର ଜିଲ୍ଲାରୁ 1 ଲେଖାଏଁ ମୃତକ ଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା ରାଜକନିକାରେ ଜୋରଦାର ହେଉଛି ଖରସ୍ରୋତା ଆନ୍ଦୋଳନ। ପ୍ରତିବାଦକାରୀଙ୍କ ସହ ଯୋଗ ଦେବାକୁ ଆସୁଛନ୍ତି ଜଳ ମାନବ ଡକ୍ଟର ରାଜେନ୍ଦ୍ର ସିଂ। ଜୋରଦାର ହେବାକୁ ଯାଉଛି ଖରସ୍ରୋତା ବଞ୍ଚାଅ ଆନ୍ଦୋଳନ, କାରଣ ଏହି ଆନ୍ଦୋଳନରେ ଯୋଗ ଦେବାକୁ ଆସୁଛନ୍ତି ଜଳ ମାନବ ଡକ୍ଟର ରାଜେନ୍ଦ୍ର ସିଂ, ବିଶିଷ୍ଟ ସାମାଜିକ କର୍ମୀ ତଥା ଭାରତର ନଦୀ ଓ ଜଳ ସୁରକ୍ଷା ଆନ୍ଦୋଳନର ପ୍ରମୁଖ ଚେହେରା ଡକ୍ଟର ସିଂ ଯୋଗ ଦେଉଥିବାରୁ ଏହି ଆନ୍ଦୋଳନକୁ ବଳ ମିଳିପାରେ। ଏଥିପାଇଁ 24 ଅଚ୍ୟୁତପୁର ଚାଲ ଡାକରା ଦିଆଯାଇଛି। ସେହିପରି ଆନ୍ଦୋଳନରେ ସାମିଲ ହେବା ପାଇଁ ଆଳି ଓ ରାଜକନିକା ଲୋକଙ୍କୁ ଆହ୍ୱାନ ଦିଆଯାଇଛି। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ବରୁଣାଡିଆ ପଡ଼ିଆରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେଉଥିବା ବେଳେ ଏହାକୁ ବିରୋଧ କରିଆସୁଛନ୍ତି ସ୍ଥାନୀୟ ବାସିନ୍ଦା।
ପ୍ରକଳ୍ପ କାମକୁ ବିରୋଧ କରି ଆନ୍ଦୋଳନ ବେଳେ 12 ତାରିଖରେ ପ୍ରକଳ୍ପ ସ୍ଥାନରେ ବ୍ୟାପକ ଭଙ୍ଗାରୁଜା କରିଥିଲେ ଲୋକେ। ପୁଲିସ ଏହି ଘଟଣାରେ 24 ଜଣଙ୍କୁ ଗିରଫ କରିଥିଲା, ତେଣୁ ବେଆଇନ ଗିରଫଦାରୀକୁ ପୁଲିସ ବନ୍ଦ କରୁ ବୋଲି ଦାବି ହେଉଛି। ପରବର୍ତ୍ତୀଟି ହେଲା ରାଉରକେଲାରେ ହଟହଟା ହେଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଭଉଣୀ। ଓସିଏଲ୍ର ଜମି ଅଧିଗ୍ରହଣ ପାଇଁ ପ୍ରସ୍ତାବିତ ଜନଶୁଣାଣିକୁ ଯିବା ପୂର୍ବରୁ ଅଞ୍ଜଳି ସୋରେନଙ୍କୁ ଅଟକାଇଲା ପୁଲିସ। ରାଉରକେଲାରେ ହଟହଟା ହେଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଭଉଣୀ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଓଡ଼ିଶା ସଭାପତି ତଥା ହେମନ୍ତ ସୋରେନଙ୍କ ଭଉଣୀ ଅଞ୍ଜଳି ସୋରେନଙ୍କୁ ଅଟକାଇଛି ପୁଲିସ। ଓସିଏଲ୍ର ଜମି ଅଧିଗ୍ରହଣ ପାଇଁ ପ୍ରସ୍ତାବିତ ଜନଶୁଣାଣିରେ ଯୋଗ ଦେବା ପାଇଁ ସେ ରାଉରକେଲାରେ ପହଞ୍ଚିଥିଲେ, ହେଲେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ତାଙ୍କୁ ହୋଟେଲ ବାହାରକୁ ଛଡ଼ା ଯାଇନଥିଲା। ସେଥିଲାଗି ଦୀର୍ଘ ସମୟ ଯାଏଁ ହୋଟେଲ ପରିସରରେ ଅସନ୍ତୋଷ ଲାଗି ରହିଥିଲା। ଓସିଏଲ୍ ପକ୍ଷରୁ ଡେଲାମାଇଟ୍ ଓ ଚୂନପଥର ଖଣି ପାଇଁ କୁକୁଡ଼ା ଓ ଅଲଣ୍ଡା ପଞ୍ଚାୟତରେ ଗତକାଲି ଜନଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିଲା, ହେଲେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଏହାକୁ ବିରୋଧ କରୁଥିଲେ। ପରବର୍ତ୍ତୀଟି ହେଲା ଟିକା ନେବାକୁ ଭୁଲିଗଲେ 1.5 କୋଟିରୁ ଅଧିକ। କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଟିକା ନେଇ ନାହାନ୍ତି ଅଧିକ ବୟସ୍କ ବ୍ୟକ୍ତି। କରୋନାର ଦ୍ୱିତୀୟ ଡୋଜ୍ ନେବା ପାଇଁ ଭୁଲିଗଲେ ଦେଶର 1,60,00,000 ଲୋକ। ସମୟ ସୀମା ଭିତରେ ନେଇ ନାହାନ୍ତି ଦ୍ୱିତୀୟ ଡୋଜ୍। ଏମାନଙ୍କ ମଧ୍ୟରେ 1 କୋଟିରୁ ଅଧିକ ବୟସ୍କ ବ୍ୟକ୍ତି ଅଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ସ୍ୱାସ୍ଥ୍ୟ ଓ ଆଗଧାଡ଼ିର କର୍ମକର୍ତ୍ତା ଏବଂ 45 ବର୍ଷରୁ ଅଧିକ ବ୍ୟକ୍ତି। ପ୍ରଥମ ଡୋଜ୍ ଟିକା ନେବାର 16 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ନେବା କଥା, ହେଲେ 1,60,00,000 ଲୋକ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ନେଇ ନାହାନ୍ତି। କୋଭିସିଲ୍ଡର ପ୍ରଥମ ଡୋଜ୍ ନେବା ପରେ 12ରୁ 16 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ନିଆଯାଇପାରିବ ବୋଲି ମେ 13 ତାରିଖରେ ଅନୁମତି ଦେଇଥିଲେ ସରକାର। ସେହିପରି କୋଭାକ୍ସିନ୍ ଟିକାର ପ୍ରଥମ ଡୋଜ୍ ନେବା ପରେ 4ରୁ 6 ସପ୍ତାହ ଭିତରେ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଉଛି। ପରବର୍ତ୍ତୀଟି ହେଲା ମାଲକାନଗିରି ଜିଲ୍ଲାର ବିବାଦୀୟ ଲଘୁ ଖଣିଜ ଟେଣ୍ଡରରେ ଦୁର୍ନୀତି ମାମଲା। ବାତିଲ ହେଲା ସମସ୍ତ 48 ଟେଣ୍ଡର, ଖୁବ୍ ଶୀଘ୍ର ସାନି ଟେଣ୍ଡର ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ମାଲକାନଗିରି ଜିଲ୍ଲାର ବିବାଦୀୟ ଲଘୁ ଖଣିଜ ଟେଣ୍ଡର ମାମଲା ଶେଷରେ ବାତିଲ ହେଲା ଲଘୁ ଖଣିଜ ନିଲାମ ଟେଣ୍ଡର। ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗର ନିର୍ଦ୍ଦେଶରେ ମାଲକାନଗିରି ଜିଲ୍ଲାପାଳ ସମସ୍ତ 7 ତହସିଲର 48 ଖଣି ନିଲାମ ପ୍ରକ୍ରିୟାକୁ ବାତିଲ କରିଛନ୍ତି ଜିଲ୍ଲାପାଳ ବିଶାଲ ସିଂ। ଗତ ଜୁନ୍ 22 ତାରିଖରେ ମାଲକାନଗିରି ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ଡକ୍ଟର ୟେଦୁଲ୍ଲା ବିଜୟଙ୍କ ନାଁରେ ଟେଣ୍ଡର ଫିକ୍ସିଂ ଅଭିଯୋଗ ଆସିଥିଲା। ପୂର୍ବତନ ଜିଲ୍ଲାପାଳ ଡକ୍ଟର ୟେଦୁଲ୍ଲା ବିଜୟ ଆନ୍ଧ୍ରରେ ଏକ ନିର୍ଦ୍ଦିଷ୍ଟ କମ୍ପାନୀକୁ ଅନୁକମ୍ପା ଦେଖାଇ ଟେଣ୍ଡର ବକ୍ସ ନିଜ ଘରକୁ ନେଇ କାଗଜପତ୍ର ହେରଫେର କରିଥିବା ଅଭିଯୋଗ ହୋଇଥିଲା। ଏହି ପୂରା ମାମଲାର ପୁଙ୍ଖାନୁପୁଙ୍ଖ ଖବର ପ୍ରସାରଣ କରିଥିଲା। ଦକ୍ଷିଣାଞ୍ଚଳ ରାଜ୍ୟ କମିଶନର ଏହି ବିବାଦୀୟ ଟେଣ୍ଡର ପ୍ରକ୍ରିୟାର ତଦନ୍ତ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ପରବର୍ତ୍ତୀଟି ହେଲା କାଲିଠୁ 3 ଦିନ ବର୍ଷିବ ମୌସୁମୀ ପ୍ରବାହ। ଏବେ ଓଡ଼ିଶା ଉପରେ ଦୁର୍ବଳ ଥିବା ସତ୍ତ୍ୱେ ଆସନ୍ତାକାଲିଠୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ସାମାନ୍ୟ ବର୍ଷା ହେବାକୁ ଥିବାବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତାକାଲି 9 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ସମ୍ଭାବନା ପ୍ରକାଶ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା। ଏହାପରେ 26 ଓ 27ରେ ବି ଆଭ୍ୟନ୍ତରୀଣ ଓ ଉପକୂଳ ଜିଲ୍ଲାର ଏକାଧିକ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପରବର୍ତ୍ତୀଟି ହେଲା ଦେଶରେ ଖସୁଛି ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 25,467 ଜଣ ପଜିଟିଭ। ଦେଶରେ କରୋନା ଭାଇରସ ସଂକ୍ରମଣ ଲଗାତାର ଭାବେ ହ୍ରାସ ପାଇ ଚାଲିଛି। ଗତ 24 ଘଣ୍ଟାରେ 25,467 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 354 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟପକ୍ଷରେ 39,486 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,24,74,773 ବୃଦ୍ଧି ପାଇଥିବା ବେଳେ ସେମାନଙ୍କ ମଧ୍ୟରୁ 3,17,20,112 ଜଣ ଆରୋଗ୍ୟ ଲାଭ କରିସାରିଲେଣି। ମୃତ୍ୟୁ ସଂଖ୍ୟା 435,110 ପହଞ୍ଚିଛି। ଦେଶରେ ଏବେ ସକ୍ରିୟ ରୋଗୀ ସଂଖ୍ୟା ରହିଛି 319,551। ପରବର୍ତ୍ତୀଟି ହେଲା ସ୍ମାର୍ଟ ସିଟି ଏବେ ବସ୍ତି ନଗରୀ। ଜବରଦଖଲକାରୀଙ୍କ କବ୍ଜାରେ ରାଜଧାନୀ, ସରକାରୀ ଜାଗା ବିକ୍ରି କରୁଛନ୍ତି ମାଫିଆ। ଜବରଦଖଲ ବା ବେଆଇନ ନିର୍ମାଣ ଏବେ ଏହା ଭୁବନେଶ୍ୱରରେ ବିରାଟ ବ୍ୟାଧି ପାଲଟିଲାଣି। ସ୍ମାର୍ଟ ସିଟିରେ ସହରର ଚିତ୍ର ସ୍ମାର୍ଟ ଦିଶିବା ବଦଳରେ ବେଲଗାମ ବସ୍ତି ଓ ବେଆଇନ ଦୋକାନ ଦେଖିବାକୁ ମିଳୁଛି। ସ୍ମାର୍ଟ ସିଟି ଏବେ ଜବରଦଖଲକାରୀଙ୍କ କବ୍ଜାରେ। ଜବରଦଖଲ ଚେର ମହାମାରୀ ଭଳି ମାଡୁଛି, ଆଉ ଝୁମ୍ପୁଡ଼ି କି ପଲିଥିନ ଛପର ନୁହେଁ, ରାତାରାତ ଛାତ ଘର ଛିଡ଼ା ହେଉଛି। ବସ୍ତି ଆଉ ବସ୍ତି ହୋଇନାହିଁ, ଏହାର କଳେବର 10 ଗୁଣ ବଢ଼ିଗଲାଣି। ଫୁଟପାଥ, କନଜରଭେନ୍ସିଂ ଲେନ୍, ଏନ୍ଏଚ୍, ସଚିବାଳୟ ଓ ବିଭାଗୀୟ ମୁଖ୍ୟ ଦପ୍ତର ପଛପାଖ, ମନ୍ତ୍ରୀ ଓ ଏମ୍ଏଲ୍ଏଙ୍କ କ୍ୱାର୍ଟର୍ସକୁ ଲାଗି ଅହରହ ବେଆଇନ ନିର୍ମାଣ ଚାଲିଛି। ଖାତା କଲମରେ ଭୁବନେଶ୍ୱର 412 ବସ୍ତି ଅଛି, କିନ୍ତୁ ପ୍ରକୃତ ସଂଖ୍ୟା 1,000 ଟପିଲାଣି। ସ୍ମାର୍ଟ ସିଟିର କେନ୍ଦ୍ରସ୍ଥଳୀ ସ୍ମାର୍ଟ ଜନପଥ ବି ଜବରଦଖଲକାରୀଙ୍କ କବ୍ଜାରୁ ବାହାରି ପାରିନି।